କାହିଁକି ବନ୍ଦ ହେଲା ମା ଭବାନୀ ଶିଶୁ ଉଦ୍ୟାନ? ଉଦ୍ଘାଟନର କିଛି ମାସ ପରେ ଫାଟକରେ ଝୁଲୁଛି ତାଲା। କେମିତି ପ୍ରାପ୍ୟ ପାଇବେ ପାର୍କ ନିର୍ମାଣ କରିଥିବା ଯୁବକ? ସବୁ ଜାଣି ଚୁପ୍ ପ୍ରଶାସନ। ପ୍ରଶାସନ ରାଜନୈତିକ ଛକା ପଞ୍ଝାରେ ଝୁଲୁଛି ଶିଶୁ ଉଦ୍ୟାନର ଭାଗ୍ୟ। ପାର୍କ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ରକ୍ଷଣାବେକ୍ଷଣ ଅଭାବରୁ ପାର୍କରେ ଥିବା ବିଭିନ୍ନ ସୌନ୍ଦର୍ଯ୍ୟକରଣ ଜିନିଷ ଭାଙ୍ଗି ରୁଚିଗଲାଣି। ଗଞ୍ଜାମ ପୋଲସରା ବ୍ଲକ କଳମ୍ବ ପଞ୍ଚାୟତରେ ଥିବା ଏହି ଶିଶୁ ଉଦ୍ୟାନକୁ 2021 ମସିହାରେ ଉଦ୍ଘାଟନ କରିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ ଓ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଉଦ୍ଘାଟନ ପରେ କିଛି ମାସରେ ଏହି ପାର୍କ ଲୋକଙ୍କ ମନୋରଞ୍ଜନର ମାଧ୍ୟମ ସାଜିଥିଲା। ହେଲେ ପଞ୍ଚାୟତ ନିର୍ବାଚନ ପରେ ନୂତନ ସରପଞ୍ଚ ଦାୟିତ୍ୱ ନେବାଠୁ ଏହି ପାର୍କ ବନ୍ଦ ହୋଇ ରହିଲା। ପଞ୍ଚାୟତ ପକ୍ଷରୁ ପାର୍କର ସୁରକ୍ଷା ନିଆଗଲାନି। ଏହାସହ ପାର୍କ ନିର୍ମାଣ କରିଥିବା ଯୁବକଙ୍କୁ 10 ଲକ୍ଷ ଟଙ୍କାରୁ ଅଧିକ ବକେୟା ବିଲ୍ ବି ପୈଠ ହୋଇନାହିଁ। ଫଳରେ ଯୁବକମାନେ ପାର୍କରେ ତାଲା ପକାଇ ରଖିଥିବା ବେଳେ ବକେୟା ବିଲ୍ ପ୍ରଦାନ ଲାଗି ପଞ୍ଚାୟତକୁ ଗଲେ ପ୍ରୋଜେକ୍ଟ ବନ୍ଦ ହୋଇଯାଇଥିବା କୁହାଯାଇଛି। ମା ଭବାନୀ ଶିଶୁ ଉଦ୍ୟାନ ଯେଉଁଟାକି 32 ଲକ୍ଷ ବ୍ୟୟରେ ଶିଶୁ ଉଦ୍ୟାନଟା ନିର୍ମାଣ କରିଥିଲୁ, କିନ୍ତୁ କୌଣସି ଦୁରୁପଯୋଗ ବିଲ୍ ହେଇ ନପାରିବାରୁ ବନ୍ଦ ରହିଛି। ଏଥିପାଇଁ ତ ମୁଁ ଦାୟୀ କରିବି ପ୍ରଶାସନକୁ, କ'ଣନା ବହୁତ ଥର ଆମେ ପ୍ରଶାସନଙ୍କ ଶରଣାଗତ ହେଇଛୁ, ଯେଉଁଟାକି ଆମର ପରିଶ୍ରମ ଲେବର ମନେ କରିଥିଲେ କି କୌଣସି ଦୋକାନରୁ ଜିନିଷ ଆସିଥିଲା ସେମାନଙ୍କ ପଇସା ଦେବା ପାଇଁ ବୋଲି ବହୁତ ଥର ଶରଣାଗତ ହେଇଛୁ, ଯେଉଁଟାକି ସେମାନେ ବିଲ୍ ନ କରିବାରୁ ଆମେ ବନ୍ଦ ପକାଉ। ପ୍ରଶାନ୍ତ କୁମାର ପ୍ରଧାନ ସକାଶେ ଏଇ ପାର୍କଟି ନିର୍ମାଣ ହୋଇଥିଲା। ବର୍ତ୍ତମାନ କାହିଁକି ତାଙ୍କର ନାଁ ରହିବ ବୋଲି ବର୍ତ୍ତମାନ ଏବର ସରପଞ୍ଚ ବର୍ତ୍ତମାନ ସରପଞ୍ଚର କାହିଁକି ସେଇ ତା ନାଁ ହେବ ପାଇଁ ବର୍ତ୍ତମାନ ସେଇ ଏଇ ପାର୍କରୁ ମନକାମନା ଦେଉନାହିଁ। ଆଉ ବହୁତ କଷ୍ଟରେ ଆମେ ଏଇ ପାର୍କଟି କରିଥିଲୁ, ଲାଇନ୍ ମଧ୍ୟ କାଟିଦେଲେ, ପାଣି ପାଇଁ ସମସ୍ୟା ହେଲା, ବହୁତ ଗଛପତ୍ର ନଗରୀ ଗଛପତ୍ର ମରିଗଲେ, ବର୍ତ୍ତମାନ ଶିଶୁ ବୋଧ ଭଙ୍ଗା ଅବସ୍ଥାରେ ଅଛି। ଆଉ ଆମର ବାକି ପଇସା ବର୍ତ୍ତମାନ ଯାହା ବାକି ପଇସା ଅଛି ଆମକୁ ବର୍ତ୍ତମାନ ବିଲ୍ ଆମର କରୁନାହାନ୍ତି। ଏହି ପାର୍କକୁ କଳମ ଗ୍ରାମ ପଞ୍ଚାୟତ ନୁହଁ, କଳମ ଗ୍ରାମ ପଞ୍ଚାୟତର ଆଖପାଖ ବିଭିନ୍ନ ଅଞ୍ଚଳରୁ ଏ ପାର୍କ ଦେଖିବାକୁ ଲୋକମାନେ ଆସୁଥିଲେ, ଆଉ ସ୍ୱପ୍ନ ଥିଲା ଏ ପାର୍କଟାକୁ ପୁରା କରିବା ପାଇଁ ମିଳିଲି। ଦୁର୍ଭାଗ୍ୟବଶତଃ ତାହା ବନ୍ଦ ରହିଲା। ଏହି ପାର୍କର ଯେଉଁ ପାଖପାଖ ଅସାମାଜିକ ଲୋକମାନେ ଭିତରେ ରାତିରେ ପହଞ୍ଚି କରେଣ୍ଟ କାଟିଦେଲେ ଏବଂ ଏଇଠି ପାର୍କର ଗଛ କେତେ ଉପୁଡ଼େଇ ଦେଲେ। 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ଶିଶୁ ଉଦ୍ୟାନ କେବେ ଆସିବ ଲୋକଙ୍କ କାମରେ? ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।